ସୁପ୍ରଭାତ ବନ୍ଧୁମାନେ। ମୁଁ ପ୍ରକୃତି ରାଣୀର ପ୍ରେମିକ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଇଏ ହେଉଛି ଆମ ଘରେ ଲାଗିଥିବା ବେଲ ଗଛ। ଦେଖନ୍ତୁ, ବେଲ ଗଛରେ କେଡ଼େ ବଡ଼ ବଡ଼ ବେଲ ଫଳ ଓହଳିଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆପଣ ବି ଆପଣଙ୍କ ବାଡ଼ି ବଗିଚାରେ ଏମିତି ବେଲ ଗଛ ଲଗାନ୍ତୁ। ବର୍ଷା ପରେ ମୁଁ ଏ ଭିଡ଼ିଓଟି ସୁଟ୍ କରିଛି। ଦେଖିପାରୁଥିବେ, ବର୍ଷାରେ ଓଦା ହେଇଯାଇଛି ଚାରିଆଡ଼େ। ଆଉ ବେଲ ଗଛ, ବେଲ ଫଳ ବହୁତ ଆକର୍ଷକ ଦେଖାଯାଉଛି। ଏ ବେଲ ଗଛଟି ପ୍ରାୟ 15 ବର୍ଷ ପୁରୁଣା ହେବ କି ତାଠୁ ଅଧିକ ହେଇପାରେ। ଏ ବେଲ ଗଛଟି ଆମ ବାପା ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରେ କି ଆପଣମାନେ ବି ଆପଣଙ୍କ ବାଡ଼ି ବଗିଚାରେ ଏମିତି ଫଳନ୍ତି ଗଛ ସବୁ ଲଗାନ୍ତୁ ଆଉ ଫଳ ନିଜେ ଖାଆନ୍ତୁ କିମ୍ବା ଆପଣ ସାଙ୍ଗସାଥି, ସାହି ପଡ଼ିଶାଙ୍କୁ ବାଣ୍ଟନ୍ତୁ, କିନ୍ତୁ ଗଛଟି ନିହାତି ଲଗାନ୍ତୁ। ଏବେ ବେଲ ଗଛର ଫଳଟି କଞ୍ଚା ଅଛି। ସେ ଯେବେ ପାଚିବ, ତା ଡେମ୍ଫରୁ ଶୁଖିକି ସେ ତଳେ ପଡ଼ିଯିବ। ତଳେ ପଡ଼ିକି ସେ ତା ଉପର ଚୋପା ଗୁଡ଼ା ଫାଟିଯିବ। ସେତେବେଳେ ଆମେ ତାକୁ ଆଣିକି ସେମିତି ତୁଚ୍ଛା ଚାମୁଚ ଧରିକି ଚାଞ୍ଚିକି କଞ୍ଚା ଖାଉ କିମ୍ବା ସରବତ, ପଣା କରିକି ପିଉ। ଦେଖନ୍ତୁ, ଏବେ ଆମ ବାଡ଼ିରେ ଗୋଟେ ଆମ୍ବ ଗଛ ଅଛି। ସେ ଆମ୍ବ ଗଛଟି ଦେଶୀ ଆମ୍ବ ଗଛ, କିନ୍ତୁ ଆମ୍ବର ଫଳ ବହୁତ ମିଠା ଆଉ ବହୁତ ରସାଳିଆ। ଆପଣ ଦୁଇଟା ଆମ୍ବ ଯଦି ଖାଇବେ, ଆପଣଙ୍କ ପେଟ ଫୁଲ୍। ବହୁତ ରସ ତା ଏ ଆମ୍ବ ଗଛର ଆମ୍ବ। ଦେଖନ୍ତୁ। ଆମର ଗୋଟେ ପଦା ଅଛି। ସେ ପଦାରେ ବି ଅନେକ ଗଛ ଲାଗିଛି। ଆପଣଙ୍କୁ କେବେ ସେଇ ପଦାର ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମ ବାଡ଼ିରେ ଏବେ ଦୁଇଟି ଆମ୍ବ ଗଛ, ଗୋଟେ ବାଇଗଣପଲ୍ଲୀ ଆମ୍ବ ଗଛ। ଇଏ ହେଉଛି ବାଇଗଣପଲ୍ଲୀ ଆମ୍ବ ଗଛ ଆଉ ତା ପାଖରେ ଗୋଟେ ଅଛି ସୁନ୍ଦରୀ ନାଲି ଆମ୍ବ। ମିଷ୍ଟର ଗୁଲିଅଙ୍କ ଯେଉଁ ନାଲି ଆମ୍ବ, ଏଇ ସୁନ୍ଦରୀ ନାଲି ଆମ୍ବ। ଏଇ ଗଛର ଆମ୍ବ ପାଚିଲେ ତା ଚୋପା ନାଲି ଦେଖାଯାଏ, ନାଲି ଆମ୍ବ। ପ୍ରିୟ ବନ୍ଧୁମାନେ, ଇଏ ତ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥିଲି ଆମ ଘରେ ଲାଗିଥିବା କିଛି ଫଳନ୍ତି ଗଛ ବିଷୟରେ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ ବନ୍ଧୁମାନେ।